ରଙ୍ଗର ପର୍ବ ହୋଲି ରାଧାକୃଷ୍ଣଙ୍କ ପବିତ୍ର ମେଳନର ପର୍ବ। ଏହି ଅବସରରେ ପୁରପଲ୍ଲୀରେ ପାଳିତ ହୋଇଥାଏ ମେଳନ ଯାତ୍ରା। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ରାଉତରାପୁର ଗ୍ରାମସ୍ଥିତ ବହୁ ପୁରାତନ କାଳିକାହୁଡ଼ା ମେଳନ ଚଳିତ ବର୍ଷ ମହାସମାରୋହରେ ପାଳିତ ହୋଇଯାଇଛି। ଗତକାଲି ବିଳମ୍ବିତ ରାତ୍ରିରେ ଏହି ମେଳନ ଉତ୍ସବ ଅନୁଷ୍ଠିତ ହୋଇ ଅପରାହ୍ନରେ ଉଦ୍ଯାପିତ ହୋଇଯାଇଛି। କାଳିକାହୁଡ଼ା ମେଳନ ପଡ଼ିଆର ଚତୁଃପାର୍ଶ୍ୱରେ 20ରୁ ଉର୍ଦ୍ଧ୍ୱ ବିମାନ ପହଞ୍ଚି ଫଗୁ ଖେଳିଥିଲେ। ବିମାନ ନିକଟରେ ନାମ ସଂକୀର୍ତ୍ତନ, ଭଜନ ଓ ଘୋଡ଼ାନାଚ ଆଦି ପରିବେଷଣ କରାଯାଇଥିଲା। ପ୍ରଥମେ କାଳିକାହୁଡ଼ାର ରଘୁନାଥ ଜୀଉ ଥାନପତି ଆସନ ଅଳଙ୍କୃତ କରିଥିଲେ। ପରେ ପରେ ସମସ୍ତ ବିମାନ ଏକତ୍ରିତ ହୋଇ ଫଗୁ ଖେଳିଥିଲେ। ପ୍ରଭୁ ରାଧାକୃଷ୍ଣଙ୍କ ନିକଟରେ ଭୋଗ ଲାଗି କରାଯାଇଥିଲା। ପରେ ସମସ୍ତ ବିମାନକୁ ବିଦାୟ ଦିଆଯାଇଥିଲା। ମେଳନ ପଡ଼ିଆରେ ମୀନାବଜାର ଷ୍ଟଲ ଦେଖିବାକୁ ମିଳିଥିଲା। ସ୍ଥାନୀୟ 10 କୋଟି ପଞ୍ଚାୟତର ହଜାର ହଜାର ଶ୍ରଦ୍ଧାଳୁ ମେଳନରେ ଯୋଗ ଦେଇଥିଲେ। ପୁରାତନ ମେଳନ ନପୁରୁଷ ଧରି ମେଳନ ଅନୁଷ୍ଠାନ କରାଯାଉଛି। 2 ବର୍ଷ ହେଲା କରୋନା କଟକଣା ପାଇଁ ମେଳନ ବନ୍ଦ ଥିଲା। ଏ ବର୍ଷ ପୁନରାୟ ଆରମ୍ଭ କରାଯାଇଅଛି। ଏ ମେଳନ ହେଲା କାଳିକାହୁଡ଼ା ମେଳନ, ସର୍ବ ପୁରାତନ ମେଳନ। ধর্মশালার চিন্ময় নায়ক রিপোর্ট, যাজপুর নিউজ।